ଆଜ୍ଞା ମାନେ ନମସ୍କାର, ଆଜି କାନି ଗୋଟେ ଆସିଛେ ଆପଣମାନଙ୍କୁ ଲି ଥୋଡ଼େ ସପ୍ତାହ ପୁରା ସମ୍ବଲପୁରୀ ଶାଢ଼ୀ ଚାଲୁନ୍ ଦେଖମା। ଏଇଟା ଗୋଟେ ଦେଖୁନ୍, ବହୁତ ସୁନ୍ଦର ଶାଢ଼ୀଟେ ହେଇଛେ। ମେଜେଣ୍ଟା କଲର୍ ପଡ଼ୁଛେ, ରେଡ୍ କଲର୍ ବର୍ଡ଼ର ଅଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଶାଢ଼ୀଟା, ମାତ୍ର 7400 ଟଙ୍କା। ଆପଣମାନେ ଏଇଟା ପିନ୍ଧିଲେ ପୁରା ପାର୍ଟ ପିନ୍ଧିଲା ଭଳି ଲାଗୁଥିବ ଆପଣମାନଙ୍କୁ, ପୁରା ଏତିକି ଭଲ ଶାଢ଼ୀ ଏଇଟା। ଦେଖୁନ୍ ସାଇନିଂ ଧଡ଼ିଆ, ତାର ଆଞ୍ଚଲଟା ବି ଦେଖୁନ୍ ପାର୍ଟ ବାଗି ଅଛି, ପୁରା ବହୁତ ସୁନ୍ଦର ଅଛି। ଚାଲୁନ୍ ଆଉ ଗୋଟେ ଦେଖମା ହେନ୍ତା ଧଡ଼ ସପ୍ଟା ଉପରେ। ଏଇଟା ଗୋଟେ ବି ଦେଖୁନ୍, ବହୁତ ସାଇନିଂ ଅଛେ, ରେଡ୍ କଲର୍ ଧଡ଼ି ଅଛେ, ଆର୍ ଲାଇଟ୍ ଗ୍ରିନ୍ ଅଛେ। ଏଇଟା ଦେଖୁନ୍ ବଡ଼ିଟା, ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ବି ମାତ୍ର 7400 ଟଙ୍କା। ଶାଢ଼ୀମାନେ ପିନ୍ଧିଲେ ଆପଣମାନେ ପାର୍ଟ ପିନ୍ଧିବାର ଭୁଲିଯିବେ ପୁରା। ଦେଖୁନ୍ ତାର ଆଞ୍ଚଲଟା ବି କେତେ ସୁନ୍ଦର ଥିବା, ସବୁତି ବ୍ଲାଉଜ୍ ପିସ୍ ମାନେ ଆସିଯିବେ। ଚାଲୁନ୍ ଆଉ ଗୋଟେ ଦେଖୁନ୍, ଏଇଟା ଗୋଟେ ଦେଖୁନ୍, ଡବଲ୍ ସପ୍ଟା ଅଛି, 6ଟା ଧଡ଼ିରେ ଅଛି। ଏଇଟା ଦେଖୁନ୍ ରେଡ୍ କଲର୍ କଲର୍ରେ ଅଛି, ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଲ୍ଡେନ୍ କଲର୍ ବଡ଼ି ଅଛେ, ଆଚଲ ବି କେତେ ସୁନ୍ଦର ଲାଗୁଛି, ତା ଆଚଲ ବି ବହୁତ ସୁନ୍ଦର ଅଛି। ଦେଖୁନ୍ ଆଉ ମାତ୍ର 10000 ଟଙ୍କା ଏ ଶାଢ଼ୀ। ଶାଢ଼ୀମାନେ ପିନ୍ଧିଥିଲେ ପୁରା ପାର୍ଟ ବି ଲାଗୁଥିବ, ପୁରା ବହୁତ ସାଇନିଂ ଆସି ଶାଢ଼ୀମାନେ। ଆଉ ଏଇଟା ଗୋଟେ ବି ଦେଖୁନ୍, ବହୁତ ସୁନ୍ଦର ଶାଢ଼ୀଟେ ହେଇଛେ। ଏଇଟା ବି ସେ ଧଡ଼ ସପ୍ଟା ଗୋଟେ ଅଛେ, ଦେଖୁନ୍। ଆପଣମାନଙ୍କୁ ପସନ୍ଦ ଲାଗିବ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ସଟ୍ ମାରୁନ୍, ଆର୍ ନମ୍ବର ଦିଆହେଇଛି ତଲେ, ଆର୍ ସେଠି ହ୍ୱାଟ୍ସଆପ୍ କରୁନ୍, ଆଉ ବୁକିଂ କରୁନ୍। ଆମେ 5 ଦିନ ଭିତରେ ଆପଣଙ୍କର ପାଖେ ପହଞ୍ଚେଇ ଦେମୁ ପୋଷ୍ଟ ମାଧ୍ୟମରେ, ମାତ୍ର 8300 ଟଙ୍କା ଏଇଟା। ଆର୍ ଆପଣମାନେ ଯଦି ଆମର ଘରକେ ଆସିକି ନେବାର୍ ଲାଗି ଚାହୁଁଛନ୍ ବୋଲେ ଆଡ୍ରେସ୍ ତଲେ ଦିଆହେଇଛି, ଦେଖୁନ୍ ସ୍କ୍ରିନ୍ରେ ସୋ ହେଉଛେ। ସେ ଆଡ୍ରେସ୍ରେ ଆସିକରି ଆମର ଘରକେ ବି ଶାଢ଼ୀମାନେ ନେଇପାରିବେ। ଏଇଟା ଗୋଟେ ବି ଦେଖୁନ୍, ବହୁତ ସୁନ୍ଦର ପିଙ୍କ କଲର୍ ଉପରେ ଅଛେ, ବ୍ଲାକ୍ କଲର୍ ଧଡ଼ିରେ ଅଛେ, ବହୁତ ସୁନ୍ଦର ଡିଜାଇନ୍ଟେ ହେଇଛି। ଏଇଟା ବ୍ଲାକ୍ କଲର୍ ଆଞ୍ଚଲ, ଏଇଟା ଦେଖୁନ୍ କେତେ ସୁନ୍ଦର ଅଛି ଯେ ଶାଢ଼ୀଟା। ଆଉ ଭଲ ଲାଗୁଛେ ବୋଲେ ଲାଇକ୍ ସେୟାର୍ କମେଣ୍ଟ କରବାର୍ ଲାଗି ନା ଭୁଲ୍ବେ, ଗୁଟେ ଗୁଟେ ସେୟାର୍ କରୁନ୍, ବହୁତ ଦୂରକେ ଯାଇପାର୍ବା ଆମର ଭିଡ଼ିଓ। ଏଇଟା ଗୋଟେ ଦେଖୁନ୍, ସେଇ ସମାନ ଡିଜାଇନ୍ ଧଡ଼ି କଲର୍ ଲାଲ ଅଛି, ଏଇଟା ସେଇଟା ବ୍ଲାକ୍ ଥିଲା, ଏଇଟା ଲାଲ ଅଛି, ଆଉ ମାଛ ଧଡ଼ି ଏଇଟା। ଏଇଟା ଗୋଟେ ବି ଦେଖୁନ୍, ସେ ସେମ୍ ଡିଜାଇନ୍ କଲର୍ ଖାଲି ଅଲଗା ଅଛି, ଲାଇଟ୍ ଗ୍ରିନ୍ ଅଛି ଏଇଟା। ଦେଖୁନ୍ ଆପଣମାନଙ୍କୁ ଯେନ୍ଟା ବି ପସନ୍ଦ ଅଛି ସାଙ୍ଗେ ସାଙ୍ଗେ ସ୍କ୍ରିନ୍ସଟ୍ ମାରୁନ୍, ଆଉ ବୁକିଂ କରୁନ୍, ଆଉ ହ୍ୱାଟ୍ସଆପ୍ କରି କରି। ଧନ୍ୟବାଦ ଆମର ଭିଡ଼ିଓ ଦେଖିଦେବାର ଲାଗି।